Hello students, welcome to my channel. ଆଜି ଆମେ ଭିଡ଼ିଓରେ ଇନ୍ଦିରା ଗାନ୍ଧୀ ଜୟନ୍ତୀ ବିଷୟରେ ସୁନ୍ଦର ଭାଷଣଟିଏ ଶୁଣିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ପ୍ରଥମେ ଆମ ତର୍କ ପ୍ରତିଯୋଗିତାର ବିଷୟବସ୍ତୁ ରହିଛି ଆଜି ନଭେମ୍ବର ମାସ ଓ 19 ତାରିଖ। ଏହି ଦିନ ଭାରତ ରତ୍ନ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଜନ୍ମ ହୋଇଥିଲେ। ଆଜିର ଦିନଟିକୁ ଆମ୍ଭେ ତାଙ୍କର ଜନ୍ମଦିନ ରୂପେ ପାଳନ କରିଥାଉ। ଆଜିର ଏହି ସଭାରେ ମୋତେ ତାଙ୍କ ବିଷୟରେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। 1917 ମସିହା ନଭେମ୍ବର ମାସ 19 ତାରିଖ ଦିନ ଆହ୍ଲାବାଦର ନେହେରୁ ବଂଶର ଆନନ୍ଦ ଭବନରେ ଇନ୍ଦିରା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାମ ଜବାହରଲାଲ ଓ ମାତାଙ୍କ ନାମ କମଳା ଦେବୀ ଥିଲା। ତାଙ୍କ ଜେଜେବାପା ମୋତିଲାଲ ନେହେରୁ ଓ ଜେଜେମା ସ୍ୱରୂପାରାଣୀ ଥିଲେ। ସେତେବେଳକୁ ପ୍ରଥମ ପୃଥିବୀ ମହାସମର ସରିଯାଇଥାଏ। ଇନ୍ଦିରାଙ୍କ ବାପା ଓ ଜେଜେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଆନ୍ଦୋଳନରେ ସାମିଲ ହୋଇସାରିଥିଲେ। ଫଳରେ ଇନ୍ଦିରା ଗାନ୍ଧୀ ଅନେକ ବଡ଼ ବଡ଼ ନେତାଙ୍କୁ ତାଙ୍କ ଆନନ୍ଦ ଭବନରେ ସାକ୍ଷାତ କରିପାରୁଥିଲେ। ସେ 1934 ମସିହା ଏପ୍ରିଲ ମାସରେ ବମ୍ବେରୁ 16 ବର୍ଷ ବୟସରେ ମାଟ୍ରିକ ପାସ୍ କରିଥିଲେ। 1942 ମସିହା ମାର୍ଚ୍ଚ ମାସ 26 ତାରିଖ ବସନ୍ତ ପଞ୍ଚମୀରେ ଆହ୍ଲାବାଦଠାରେ ଇନ୍ଦିରା ଫିରୋଜ ଗାନ୍ଧୀଙ୍କୁ ହିନ୍ଦୁ ରୀତିରେ ବିବାହ କରିଥିଲେ। ଫିରୋଜ ଜୋରେଷ୍ଟ୍ରିଆ ଧର୍ମର ପାର୍ସୀ ଥିଲେ। ଜୋରେଷ୍ଟରଙ୍କୁ ଅବତାର ଭାବେ ସେମାନେ ମାନନ୍ତି। ବିବାହ ପରେ ଉଭୟ ସ୍ୱାମୀ ସ୍ତ୍ରୀ ଭାରତର ସ୍ୱାଧୀନତା ସଂଗ୍ରାମରେ ପ୍ରତ୍ୟକ୍ଷ ରୂପେ ଯୋଗ ଦେଇଥିଲେ। ଫଳରେ 1942 ମସିହାରେ ଇନ୍ଦିରା ଓ ଫିରୋଜ ଗାନ୍ଧୀ ଇଂରେଜ ସରକାରଙ୍କ ଦ୍ୱାରା ଗିରଫ ହୋଇ ଜେଲ ଯାଇଥିଲେ। ଇନ୍ଦିରାଙ୍କ ବଡ଼ ପୁଅ ରାଜୀବ ଗାନ୍ଧୀ 1944 ମସିହା ଅଗଷ୍ଟ ମାସ 20 ତାରିଖ ଦିନ ବମ୍ବେଠାରେ ଜନ୍ମଗ୍ରହଣ କରିଥିଲେ। ତାପରେ 1946 ମସିହା ଡିସେମ୍ବର ମାସରେ ଇନ୍ଦିରାଙ୍କ ଦ୍ୱିତୀୟ ପୁଅ ସଞ୍ଜୟ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। 1947 ମସିହାରେ ଦେଶ ସ୍ୱାଧୀନ ହେଲା। ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ। 1952 ମସିହାରେ ଭାରତର ଲୋକସଭା ନିର୍ବାଚନ ହେଲା। ଇନ୍ଦିରା ଗାନ୍ଧୀ କଂଗ୍ରେସ ଦଳର ପ୍ରଚାର କାର୍ଯ୍ୟର ଭାର ନେଇଥିଲେ। 1953 ମସିହାରେ ସେ ବାପାଙ୍କ ସହ ଚୀନ ଦେଶକୁ ଯାଇଥିଲେ। 1955 ମସିହା ପର୍ଯ୍ୟନ୍ତ ସେ ସିଧାସଳଖ ରାଜନୀତିକୁ ଆସିନଥିଲେ। 1952 ମସିହାରେ ତାଙ୍କ ବାପା ଓ ସ୍ୱାମୀ ଉଭୟ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1957 ମସିହାରେ ଭାରତର ଦ୍ୱିତୀୟ ଲୋକସଭା ନିର୍ବାଚନ ହୋଇଥିଲା ଓ ସେଥିରେ ବି ଜବାହରଲାଲ ଓ ଫିରୋଜ ଜିତିଥିଲେ। ଧୀରେ ଧୀରେ ଇନ୍ଦିରାଙ୍କ ନାଁ ମଧ୍ୟ ଜଣାଶୁଣା ହୋଇଗଲା। 1959 ମସିହା ଫେବୃଆରୀ ମାସରେ ଇନ୍ଦିରା ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିଲେ। 1960 ସେପ୍ଟେମ୍ବର ମାସ 8 ତାରିଖରେ ଫିରୋଜ ଗାନ୍ଧୀଙ୍କ ମୃତ୍ୟୁ ଘଟିଥିଲା। ତା ପଛେ ପଛେ 1964 ମସିହା ମେ ମାସ 22 ତାରିଖ ଦିନ ନେହେରୁ ଇହଲୀଳା ସାଙ୍ଗ କଲେ। ତାପରେ ଲାଲବାହାଦୁର ଶାସ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ ହେଲେ। 1966 ମସିହା ଜାନୁଆରୀ ମାସ 18 ତାରିଖ ଦିନ ଶାସ୍ତ୍ରୀଜୀଙ୍କର ମୃତ୍ୟୁ ଘଟିଲା। 1966 ମସିହା ଜାନୁଆରୀ ମାସ 19 ତାରିଖ ଦିନ ଲୋକସଭାର ସଦସ୍ୟମାନଙ୍କର ଭୋଟରେ ସେ ଜିତି ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। 1967 ମସିହା ମାର୍ଚ୍ଚ ମାସ 12 ତାରିଖ ଦିନ ସେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ରୂପେ ନିର୍ବାଚିତ ହୋଇଥିଲେ। 1971 ମସିହା ମାର୍ଚ୍ଚ ମାସ 1 ତାରିଖ ଦିନ ତୃତୀୟ ଥର ପାଇଁ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲେ। 1975 ମସିହା ଜୁନ ମାସ 27 ତାରିଖ ରାତିରେ ଇନ୍ଦିରା ଗାନ୍ଧୀ ସାରା ଦେଶରେ ଜରୁରୀ ପରିସ୍ଥିତି ଘୋଷଣା କରିଥିଲେ। ଦେଶ ସାରା କେନ୍ଦ୍ରର ମଜବୁତ ଶାସନ ଚାଲିଲା। ପୋଲିସ ଓ ଯବାନମାନେ ସତର୍କ ହୋଇ ଚାରିଆଡ଼େ ଜଗିଥିଲେ। 1977 ମସିହା ଜାନୁଆରୀ ମାସ 18 ତାରିଖରେ ଲୋକସଭାକୁ ଭାଙ୍ଗିଥିଲେ, ମାତ୍ର ଚତୁର୍ଥ ଥର ଆଉ ପ୍ରଧାନମନ୍ତ୍ରୀ ହୋଇପାରି ନଥିଲେ। 1977 ମସିହା ମାର୍ଚ୍ଚ ମାସ 23 ତାରିଖରେ ଏକ ବିମାନ ଦୁର୍ଘଟଣାରେ ସଞ୍ଜୟ ଗାନ୍ଧୀଙ୍କର ମୃତ୍ୟୁ ହେଲା। ତଥାପି ତାଙ୍କୁ ଭ୍ରୂକ୍ଷେପ ନ କରି ସେ ଦେଶ ପାଇଁ ବହୁ ଯୋଜନା ପ୍ରଣୟନ କରିଥିଲେ। 1984 ମସିହା ଅକ୍ଟୋବର 29-30 ତାରିଖରେ ସେ ଓଡ଼ିଶା ମାଳ ଅଞ୍ଚଳ ବୁଲି କଥା ବୁଝିଲେ। ଓଡ଼ିଶାରୁ ଦିଲ୍ଲୀକୁ ଫେରି ଅର୍ଥାତ୍ 1984 ମସିହା ଅକ୍ଟୋବର ମାସ 30 ତାରିଖ ଦିନ ସକାଳ 9:30ରେ ସେ ସନ୍ନ୍ୟାସିନୀଙ୍କ ପରି ଏକ ଗେରୁଆ ରଙ୍ଗର ଶାଢ଼ୀ ପିନ୍ଧି ହତା ଭିତରକୁ ଯିବା ମାତ୍ରକେ ଫାଟକର ଜଗୁଆଳି ବିଜୟ ସିଂ ତାଙ୍କୁ ହଠାତ୍ ଲାଗ ଲାଗ 5 ଥର ଗୁଳି କରିଥିଲେ। ଏହି ଗୁଳି ହେବାର ଠିକ୍ 40 ସେକେଣ୍ଡ ପରେ ଆଉ ଜଣେ ଘାତକ ସତବନ୍ତ ସିଂ ତାଙ୍କୁ ଲାଗ ଲାଗ 25 ଥର ଗୁଳି କରିଥିଲେ। ସେ ଆତତାୟୀ ଦ୍ୱୟଙ୍କ ଦ୍ୱାରା ନିହିତ ହୋଇ ଆରପୁରକୁ ଗମନ କଲେ। ଭାରତର ଏକ ମହାନ ଆତ୍ମା ପରମାତ୍ମାରେ ମିଶିଗଲା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ।